ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏକ ଦମଦାର କଥା ଶୁଣିବା। ସବୁ ବାପା ମା ପିଲାଙ୍କୁ ଜନ୍ମ ଦେଇଛନ୍ତି ଏବଂ ମନରେ ଚିନ୍ତା ଅଛି, ମୁଁ ଯେଉଁ ପିଲାକୁ ଜନ୍ମ ଦେଇଛି, ମୋର ଶରୀରକୁ ତିଳ ତିଳ କରିକି ଜାଳିକି, ନିଜର ସୁଖକୁ ଜଳାଞ୍ଜଳି ଦେଇକି, ସବୁ ଦୁଃଖକୁ ମୁଣ୍ଡପାତି ନେଇକି ତାର ସବୁ ଦୁଃଖ, ସବୁ ଦୁର୍ଦ୍ଦଶାକୁ ଦୂର କରୁଛି, ତା ମୁହଁରେ ହସ ଫୁଟେଇବା ପାଇଁ ନିଜେ ନ ଖାଇ ତା ମୁହଁକୁ ତତେ ତାକୁ ଖାଇବାକୁ ଦଉଛି, ସିଏ ମୋତେ ଭବିଷ୍ୟତରେ ପଚାରିବ ତ? ଭବିଷ୍ୟତରେ ମୋ ଦୁଃଖ ବୁଝିବ ତ? ପାଠ ପଢ଼ିକି ତାକୁ ମଣିଷ ମୁଁ କରୁଛି, ମୋ ଦୁଃଖ ବୁଝିବ ତ? ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ଯଦି ନିଜ ପିଲାଙ୍କୁ ସଂସ୍କାରିତ କରିକି ନିଜ ଜୀବନରେ ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ଅନ୍ତିମ ସମୟରେ ଯେଉଁଥିପାଇଁ ଆମେ ପୁତ୍ର ସନ୍ତାନକୁ ଜନ୍ମ ଦେଉଛେ ତାର ସୁଖ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏ କଥାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରକର ଘଟଣା, ଗୋଟେ ଛୋଟିଆ ପରିବାର ଆସିକି ଟାଉନରେ ରହିଲେ। ସତ୍ୟ ଘଟଣା। ବାପା ମା ବହୁତ ଗରିବ ପରିବାରର। ଟାଉନରେ ରହିକି ଛୋଟିଆ ଘରଟିଏ ଭଡ଼ା ନେଲେ ଏବଂ ପାଖରେ ଶାଳକ, ଯେ ପିଲାଟିର ମାମୁଁ, ସିଏ ବି ମଧ୍ୟ ଥାଆନ୍ତି, ଛୋଟିଆ ମୋଟିଆ କାମ କରୁଥାନ୍ତି। ଛୋଟିଆ ପୁଅଟିଏ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ତାକୁ ପାଠ ପଢ଼େଇଲେ। ଧୀରେ ଧୀରେ ଅଷ୍ଟମ, ନବମ, ଦଶମରେ ଯାଇକି ପହଞ୍ଚିଲା। ପାଠ ପଢ଼ୁଛି। ଆଜି ଖୁସିରେ ଖୁସିରେ ଘରକୁ ଫେରିଛି ପୁଅ। ମାମୁଁ ପାଖରେ ଯାଇକି ବସିଲା। ଦୁଇଟା ଛୋଟିଆ ଛୋଟିଆ ରୁମ୍। ଗୋଟିଏ ରୁମ୍ରେ ମାମୁଁ ରହୁଛି ଆଉ ପୁଅ ପାଠ ପଢୁଛି, ଦୁଇ ଜଣ ଯାକ। ଆଉ ଗୋଟିଏ ରୁମ୍ରେ ସ୍ୱାମୀ ସ୍ତ୍ରୀ ଯାକ ରହନ୍ତି, ସେଇଥିରେ ଚଳି ଯାଆନ୍ତି। ପୁଅ ଦୌଡ଼ି ଦୌଡ଼ି ଆସିଲା, ମାମୁଁକୁ ଦେଖିଲା। "ମାମୁଁ, ଦେଖ ଦେଖ।" ନା, କଣ ହେଇଛି? ନା, ଆଜି 94% ମୁଁ ରଖିଛି ଏକ୍ଜାମରେ। ବୋର୍ଡ ପରୀକ୍ଷାରେ 94% ରଖିକି ମୁଁ ପାସ୍ କରିଛି। ମାମୁଁ ଖୁସି ହେଇଗଲେ। ଯା ହଉ, ଦେଖି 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 ଦେଖି, କଣ ସବୁ, କେତେ ମାର୍କ କୋଉଥିରେ ରଖିଛୁ? ଖୁସି ହେଇଗଲେ। କହିଲେ, ଶୁଣୁ, ବାପା ବୋଉକୁ ଯାହା କହିବୁ, ଆଜି ମିଠା ତିଆରି କରିବେ ଆଉ ବସ୍ତିରେ ଯେତେ ପିଲା ସବୁ ଅଛନ୍ତି ନା, ସମସ୍ତଙ୍କୁ ମିଠା ବାଣ୍ଟିବା। ପୁଅ କହିଲା, ଯା ମ, ବାପା ବୋଉ କାହିଁ କହିବି? ନା, କାହିଁ ନା, ସେମାନେ ଯାଉଛନ୍ତି ସ୍କୁଲକୁ, ଟିପ ଚିହ୍ନ ଦଉଛନ୍ତି, ଟିପ ଚିହ୍ନ। ଅନପଢ, ପାଠ ସାଠ କିଛି ପଢି ନାହାନ୍ତି। ସିଏ କଣ ବୁଝିବେ? ଇଏ 94% କଣ, ପାଠ କଣ, ସିଏ କଣ ବୁଝିବେ? ଆରପଟ ରୁମରେ ଶୁଣୁଛନ୍ତି ବାପା ମା। ବାପା ମାଙ୍କର ଆଖିରୁ ଦିଧାର ଅଶ୍ରୁ ଚାଲି ଆସିଲା। ମାମୁଁ କିଛି ସମୟ ପାଇଁ ସ୍ତବ୍ଧ ରହିଗଲେ। ତ କହିଲେ, ଧନ, ଶୁଣ, ବାପା ମା ଟିପ ଚିହ୍ନ ଦେଲା ବାଲା ଅପାଠୁଆ ନାହିଁ। ଶୁଣ, ଆରେ ଶାସ୍ତ୍ରରେ କୁହାଯାଇଛି, ମାତୁ ପିତା ବାଲକହିଁ ବୋଲାବହିଁ, ଉଦର ଭରଇ ସୋଇ ଧର୍ମ ଶିଖାବହିଁ। ଶୁଣ, ସମସ୍ତେ ପେଟ ପୋଷିବା ପାଇଁ, ବର୍ତ୍ତମାନ ପେଟ କେମିତି ଆମେ ଖାଇବା, କେମିତି ଠକିକି ପଇସା ଆଣିବା, କେମିତି ରୋଜଗାର କରିବା, ଏଇ କଥା ହିଁ ନିଜର ପିଲାକୁ ଆମେ ଶିଖଉଛେ। ସେଦିନର କଥା ଆପଣଙ୍କ ମନକୁ ବଦଳେଇ ଦବ, ଯଦି ମନକୁ ପାଇବ। ଭଲକି ଶୁଣନ୍ତୁ, ଶେଷରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ମାମୁଁ କହୁଛି, ଧନ, ଶୁଣୁ, ତୋ ମା କିଏ? ଆରେ ସକାଳ ପହରୁ ଯିଏ ଚାରି ଘର ପାଞ୍ଚ ଘର ଯାଇକି ବାସନ ମାଜେ ଆଉ ଟଙ୍କା ଆଣେ। ଯେତେବେଳେ ତୁ ପାଠ ପଢିବାକୁ ନୂଆକିରି ଗଲୁ, ମୁଁ ତାକୁ କହିଲି, ଏଇ ପ୍ରାଇଭେଟ ସ୍କୁଲରେ ଆମେ ପଢେଇବା, ଏତେ ପଇସା କୋଉଠୁ ଆସିବ? ତୋ ବୋଉ ସେଦିନ କଣ କହିଥିଲା ଜାଣିଛୁ? ମୁଁ ଭିକ ମାଗିବି ପଛେ କି ମୋ ପୁଅକୁ ପାଠ ପଢେଇକି ମଣିଷ କରିବି। ଆଉ ତତେ ଇଂଲିଶ ମିଡିୟମରେ ପାଠ ପଢେଇଲେ ରେ, ସେଇ ହଉଛି ଟିପ ଚିହ୍ନ ଦେଲା ବାଲା ଅପାଠୁଆ ତୋ ମା। ଜାଣିଛୁ, ସକାଳ ପହରୁ ତୁ ସକାଳ 7ଟାରେ ଯିବୁ ସ୍କୁଲକୁ, ଯିଏ 5ଟାରୁ ଉଠିକି ତୋ ପାଇଁ ଖାଦ୍ୟ ତିଆରି କରି ତୋତେ ଖୁଆଇ ଦିଏ ଆଉ ଟିଫିନରେ ଭରି କରି ଦେଇକି ତୋତେ ସ୍କୁଲକୁ ଛାଡେ, ନିଜେ ବାସି ରୁଟି ଖାଏ, ସିଏ ହଉଛି ଟିପ ଚିହ୍ନ ଦିଆ ଅପାଠୁଆ ମା ତୋର। ଜାଣିଛୁ? ଆରେ ତୋ ବାପାକୁ ଚିହ୍ନିଛୁ? ତୋ ବାପା ତତେ ସ୍କୁଲ ବସରେ ବସେଇ ଦେଲା ପରେ ତୋ ମା ଯାଆନ୍ତି ଅନ୍ୟ ଘରକୁ କାମ କରିବା ପାଇଁ ଆଉ ତୋ ବାପା ବସିକି ନିଜେ ଗୁପଚୁପ ବେଲନ୍ତି ଆଉ ଆଳୁ ସିଝାନ୍ତି। କିଛି ରୋଷେଇ କରିଦେଇକି, ଖାଇ ଦେଇକି ଦିନ 2ଟା ବେଳକୁ ଠେଲା ଗାଡ଼ିଟା ଧରିକି ପଳେଇ ଯାଆନ୍ତି। ବୁଲି ବୁଲିକା ରାତି 10ଟା ବେଳକୁ ଫେରନ୍ତି ରେ। ଆଉ ଯୋଉ ଟଙ୍କା ଆଣନ୍ତି, ସେଇ ଟଙ୍କାରେ ତୋର ସ୍କୁଲ ଫିସ୍ ଦିଆଯାଏ। ଜାଣିଛୁ, ଯିଏ ନିଜେ ନ ଖାଇକି, ନିଜେ ପାଲଟା, ଅନ୍ୟ ଘରର ପାଲଟା ପିନ୍ଧିକି, ଚିରା ପିନ୍ଧିକି, ଫଟା ପିନ୍ଧିକି ତତେ ଯିଏ ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ ତୋ ମନ କାଳେ ଉଣା ହେବ, ଅନ୍ୟ ପିଲାମାନଙ୍କୁ ଦେଖିକି ତତେ ଯେଉଁ ନୂଆ ସାର୍ଟ ନୂଆ ପ୍ୟାଣ୍ଟ ପିନ୍ଧେଇକି ସ୍କୁଲକୁ ଛାଡ଼ନ୍ତି, ସିଏ ହେଉଛନ୍ତି ଟିପ ଚିହ୍ନ ଚିହ୍ନ ଦିଆ ଅପାଠୁଆ। ଆରେ ବାପ ମା, ଏ ସଂସାରରେ ଦେଖୁଛୁ ନା, ସମାଜରେ ଦେଖୁଛୁ ନା, ଯେତେ ଇଞ୍ଜିନିୟର, ଯେତେ ଡାକ୍ତର, ଯେତେ ପ୍ରଫେସର, ଏମାନଙ୍କୁ ଯିଏ ନିଜେ ନ ଖାଇକି ନିଜର ଖାଦ୍ୟ ଦେଇକି, ନିଜର ସ୍ନେହକୁ ଅଜାଡ଼ି ଦେଇକି, ନିଜେ ସାରା ଜୀବନ ଦୁଃଖ ସହିକି ଯିଏ ମଣିଷ କରିଥାନ୍ତି, ସେ ହେଉଛନ୍ତି ଟିପ ଚିହ୍ନ ଦିଆ ଅପାଠୁଆ ମଣିଷ। ଶୁଣ, ଏ ସଂସାର ଭିତରେ ଆମେ ପିଲାକୁ ପାଠ ପଢ଼ଉଛେ କିନ୍ତୁ ସଂସ୍କାର ଦଉନେ। ସନ୍ତାନେ ଶିକ୍ଷା ଓ ସଂସ୍କାର ଉଭୟ ଯେ ଦିଅନ୍ତି, ଅନ୍ତିମ ସମୟେ ତାଙ୍କଠୁ ସୁଖ ଶାନ୍ତି ପାଆନ୍ତି। ଜୀବନରେ ଯିଏ ନିଜର ପିଲାକୁ ଶିକ୍ଷା ସହିତ ସଂସ୍କାର ଦେଇଥାଏ, ଶେଷରେ ପିଲାଠାରୁ ଅନ୍ତିମ ସମୟରେ ସେ ତାଠାରୁ ଠିକ ସ୍ନେହ ପାଇଥାନ୍ତି, ଶାନ୍ତି ପାଇଥାନ୍ତି। ପିତା ମାତାଙ୍କର କର୍ତ୍ତବ୍ୟ ହେଉଛି ପିଲାକୁ ସଂସ୍କାର ଦେବା। ଆଉ ସେଦିନ ସେ ପିଲା ମନରେ ପରିବର୍ତ୍ତନ ଆସିଥିଲା, ଏହା ନିରାଟ ସତ୍ୟ ଘଟଣା। ଦୌଡ଼ିଗଲା, ମା ବାପାଙ୍କର ଚରଣ ଦୁଇଟାକୁ ଧରି ପକେଇଲା, କାନ୍ଦି ପକେଇଲା, ବାପା ବୋଉ ମତେ କ୍ଷମା କରିଦିଅ। ନ ଜାଣିଲା ପରି ବାପା ବୋଉ କହିଲେ, କଣ ହେଇଛି? ଆରେ କଣ ହଉଛି? କୋଳେଇ ନେଲେ ପୁଅକୁ। ପିତା ମାତାଙ୍କଠୁ ବଡ଼ କେ ସଂସାରରେ ନୁହନ୍ତି, ପିତା ମାତା କୃପା ବଳରେ ସର୍ବେ ପୂଜା ପାଆନ୍ତି। ସେଦିନ ମନ ବଦଳି ଯାଇଥିଲା ସେ ପିଲାଟିର। ତେଣୁ ଆମ ଜୀବନରେ ଆମ ପିଲା ଆମକୁ ମଧ୍ୟ କେମିତି ପୂଜା କରିବ, ସ୍ନେହ କରିବ, ଏଭଳି ସୁନ୍ଦର ସୁନ୍ଦର କଥା ନିଜେ ଶୁଣିବା ସହିତ ନିଜର ପିଲାଙ୍କୁ ଶୁଣାନ୍ତୁ ଆଉ ଅନ୍ୟକୁ ବି ଶୁଣାନ୍ତୁ। ଏମିତି କଥା ପୁଣି ଶୁଣିବେ, ପୁଣି କହିବି। ମୋ କାମ ହେଉଛି ଆପଣମାନଙ୍କ ପାଖରେ ସଂସ୍କାରମୂଳକ କଥା ଶୁଣିବା। ଏକୁ ଶୁଣିବା ପାଇଁ ତଳେ ଅଛି ନାଲି ବଟନଟାକୁ ଦବାନ୍ତୁ, ନିଜେ ଶୁଣନ୍ତୁ, ଅନ୍ୟକୁ ଶୁଣାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ।